लुप्त होबाकु बसिछि विश्व प्रसिद्ध सिंह हस्तशिल्प। मृत जंतुक सिंह को विभिन्न जिनिसर आकार देउछन्ति कारीगर। देवादेवी पशुपक्षी पानिया आशाबाड़ी माछ बळी अनेक जिनिस याकु बिक्री करी परिवार प्रतिपोषण करिथान्ति कारीगर। राजा राजुड़ा अमलरु महाराणा माने एहि कौलिक वृत्ति आरंभ करथिले। अलोड़ा सिंहरु सुंदर सुंदर घरकरणा सामग्री जनसाधारण को आकृष्ट करिपारिथिला, जार मुकसाखी पारला खेमुंडीर रजादांड साही ओ पुरुणा बसस्टाण्डे रहिथिबा विश्वकर्मा सिंह समवाय समिति। हेले कालक्रमे कंचामाल अभाव संगकु उचित पारिश्रमिक मिळुनथिबारु अनेक जीविका छाड़िलेनि, आउ किछि स्वाभिमानी कारीगर कला बंचाइबा पई सिंह हस्तशिल्प को धरि रखिछन्ति। ଏଇଠି ପ୍ରଥମରୁ ଯାହା ଦେଖୁଥିଲି ପଚିଶ ତିରିଶ ତିରିଶ କାରିଗର ଥିଲେ, କାମ କରୁଥିଲେ, ଭଲ ସିଂହ ଆସୁଥିଲା ପାଖ ତଳରୁ। ସେ ସିଂହ ବାବଦରେ ଯାହା କାମ ହେଉଥିଲା ଭଲ ସେଲ୍ ଚାଲିଥିଲା। ବର୍ତ୍ତମାନ ପରିସ୍ଥିତିରେ ଦେଖିଲେ ସେ କାରିଗର ଆଉ ନାହାନ୍ତି, କେତେ ଛାଡ଼ିକି ପଳାଇଛନ୍ତି, ଆଉ କେତେ ବି ପରଲୋକ ହୋଇଗଲାଣି କେତେ ଲୋକଙ୍କର, ଆଉ ନୂଆ ପିଢ଼ି ବି ଆସୁନାହାନ୍ତି, ଯେହେତୁ ଏଥିରେ ଭବିଷ୍ୟତ ଅନ୍ଧାର। ଗଜପତି ଜିଲ୍ଲା ତଥା ପାଳାଖମୁଣ୍ଡର ପରିଚୟ କହିଲେ ସିଂହ ହସ୍ତଶିଳ୍ପକୁ ବୁଝାଏ। ଦୀର୍ଘ ପଚାଶ ବର୍ଷ 1948 ମସିହାରୁ ଏହି ସମବାୟ ସମିତି ରେଜିଷ୍ଟର ହୋଇ ଗଭର୍ଣ୍ଣମେଣ୍ଟର ଆଣ୍ଡରରେ ଆସି କାମ କରି ଚାଲୁଅଛି। ଦିନ ଥିଲା ଏଠାରେ 55-60 ପରିବାର ବଞ୍ଚୁଥିଲେ, କିନ୍ତୁ ବର୍ତ୍ତମାନ ତାହା କମି କମି ଆସି ବର୍ତ୍ତମାନ 15 ପରିବାର ଏଠାରେ କାମ କରୁଛନ୍ତି। ସେହି 15 ପରିବାରକୁ ମଧ୍ୟ ବର୍ତ୍ତମାନ କଞ୍ଚାମାଲ ଯୋଗାଇବାର ଆମର ଅଭାବ ହେଉଛି। ସିଂହ ଶିଳ୍ପୀମାନଙ୍କୁ ଥଇଥାନ କରିବା ପାଇଁ 1948 ମସିହାରୁ ବିଶ୍ୱକର୍ମା ସିଂହ ସମବାୟ ସମିତି ଆରମ୍ଭ ହୋଇଛି, ଯାହା ଜିଲ୍ଲା ଶିଳ୍ପକେନ୍ଦ୍ର ଦ୍ୱାରା ପରିଚାଳିତ ହେଉଛି। ସମୟ ଥିଲା ଏଠାରେ 60 ପରିବାର କାମ କରୁଥିଲେ, କିନ୍ତୁ ବର୍ତ୍ତମାନ 5କୁ ଖସି ପଡ଼ିଛି। ତଥାପି ଏଠାରୁ କଟକ, ଭୁବନେଶ୍ୱର, ବ୍ରହ୍ମପୁର ସମେତ ବିଭିନ୍ନ ଜିଲ୍ଲାର ଜିଲ୍ଲାସ୍ତରୀୟ ଉତ୍ସବକୁ ସିଂହ ହସ୍ତଶିଳ୍ପ ଯାଇଥାଏ। ହେଲେ ଏବେ ଏହି ଶିଳ୍ପ ଧୀରେ ଧୀରେ ଉଭି ଯିବାକୁ ବସିଛି। ସେପଟେ ଗଜପତି ଜିଲ୍ଲାପାଳ ସିଂହ ହସ୍ତଶିଳ୍ପ ପାଇଁ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। 40 ବର୍ଷ ତଳେ ଏଇଠି ଭିତରେ ବସିବା ପାଇଁ କାମ କରିକି ବସିବା ପାଇଁ ବୋଲିକି ଜାଗା ନଥିଲା, 5 ଜଣ ବସିବା ଜାଗାରେ ଜଣେ ବସିଲେ ମଧ୍ୟ ଜାଗା ଅଛି। ଏଇଠି ସିଂହ ନ ମିଳିବା ଯୋଗୁଁ ଏଇଟା ଖାଲି ପଡ଼ିଛି। ହଁ, ଆମର ସିଂହ କାମ, ପାରଳାଖେମୁଣ୍ଡି ସିଂହ କାମ ଓଡ଼ିଶାରେ ୟୁନିକ୍, ଆଉ କେଉଁଠି ତ ପ୍ରାୟ ହୁଏ ନାହିଁ, ଆଉ ତା'ର ମଧ୍ୟ ବହୁତ ଚାହିଦା ରହିଛି। ଆଉ ସେ ସିଂହ କାମମାନଙ୍କ ପାଇଁ ଆମର MSME ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ବିଭିନ୍ନ ସ୍କିମ୍ ରହିଛି, ଆମେ ଇନପୁଟ୍ ମଧ୍ୟ ଦେଉଛୁ, ସେମାନେ କ୍ରେଡ଼ିଟ୍ ନେଇପାରିବେ, ସେଥିରେ ମଧ୍ୟ ତାଙ୍କୁ ସାହାଯ୍ୟ କରାଯାଇପାରିବ। ଆମର କୋଅପରେଟିଭ୍ ସୋସାଇଟି ସବୁ କରାଯାଇପାରିବ, ତାଙ୍କର ର ମେଟେରିଆଲ୍ କିଣିବାରେ ମଧ୍ୟ ସାହାଯ୍ୟ କରାଯାଇପାରିବ। ଆଉ ଆମେ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ କରୁଛୁ, କେମିତି ତାଙ୍କର ସଂଗଠନ କରିବେ, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ପସିବୁଲ୍ ସେମାନେ ସାହାଯ୍ୟ ଚାହୁଁଛନ୍ତି ଆମକୁ ଆସିକି ଆପ୍ରୋଚ୍ କଲେ ୱି ୱିଲ୍ ଡେଫିନେଟ୍ଲି ହେଲ୍ପ ଦେମ୍। ତେବେ ଦେଖିବାକୁ ବାକି ରହିଲା ଏ ସିଂହ ହସ୍ତଶିଳ୍ପ ପ୍ରତି ସରକାରଙ୍କ ଦୃଷ୍ଟି କେବେ ପଡ଼ୁଛି ଏବଂ ସିଂହ ହସ୍ତଶିଳ୍ପର ଭବିଷ୍ୟତ କ'ଣ ହେଉଛି। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।